ନମସ୍କାର, News 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଖବର ଉପରେ। ଜୀବନାଶକର ସଠିକ୍ ଓ ନିରାପଦ ବ୍ୟବହାର। ଓଡ଼ିଶା ହେଉଛି କୃଷି ପ୍ରାଧାନ୍ୟ ରାଜ୍ୟ। ଏହି ରାଜ୍ୟରେ 75%ରୁ ଅଧିକ ଲୋକେ କୃଷି ଉପରେ ନିର୍ଭର କରି ଜୀବିକା ନିର୍ବାହ କରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଅନେକ ଚାଷୀ ଚାଷକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଏଭଳି ସମସ୍ୟାର ସମାଧାନ ନିମନ୍ତେ ତାଲିମ ଦେବା ପାଇଁ ମାଞ୍ଝରି ଗ୍ରାମ ପଞ୍ଚାୟତକୁ ଆସିଥିଲେ ଜିଲ୍ଲା କୃଷି ଅଧିକାରୀ ଜଗନ୍ନାଥ ନନ୍ଦ, ସହକାରୀ କୃଷି ଅଧିକାରୀ ନିହାର ରଞ୍ଜନ ନାୟକ, ଗ୍ରାମ୍ୟ କୃଷି କର୍ମଚାରୀ ରବୀନ୍ଦ୍ର ନାୟକ, ଆତ୍ମାର ସୁବ୍ରତ କୁମାର ରାଉତ ଯୋଗ ଦେଇଥିବା ବେଳେ କୃଷି ସାଥୀ ପ୍ରହ୍ଲାଦ ଦୋଧିଆ, ଧନେଶ୍ୱର କାଣ୍ଡ ପ୍ରମୁଖ ଉପସ୍ଥିତ ରହି କୃଷକମାନଙ୍କୁ ସଚେତନ କରିଥିଲେ ଓ କେଉଁ ସମୟରେ କିଭଳି ଭାବରେ ଔଷଧ ବ୍ୟବହାର କରି ତାହାକୁ ସୁରକ୍ଷିତ ରଖିବେ ସେ ସମ୍ପର୍କରେ ବାର୍ତ୍ତା ଦେଇ କୃଷି ଅଧିକାରୀମାନଙ୍କୁ ଭେଟି ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ମାଞ୍ଝରି ଗ୍ରାମ ପଞ୍ଚାୟତର ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ନିଜର ମତ ପୋଷଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଶ୍ରୀମାନ ନାୟକଙ୍କ ରିପୋର୍ଟ, News 27 ଓଡ଼ିଶା। ଆଜି ଆମେ ମାଞ୍ଝରି ଗ୍ରାମ ପଞ୍ଚାୟତରେ ଜୀବନାଶକର ସଠିକ୍ ଏବଂ ନିରାପଦ ବ୍ୟବହାର କରିବା ପାଇଁ ଆମେ ଚାଷୀମାନଙ୍କୁ ବୁଝାଇଥିଲୁ। ଏଇଟା ଗୋଟେ ଗ୍ରାମ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ। ଏହି ତାଲିମ କାର୍ଯ୍ୟକ୍ରମରେ 50 ଜଣ ଅଗ୍ରଣୀ ଚାଷୀମାନଙ୍କୁ ଟ୍ରେନିଂ ଦେବାର ବ୍ୟବସ୍ଥା ଥିଲା। ଚାଷୀମାନେ କେମିତି ଜୀବନାଶକ ବ୍ୟବହାର କଲାବେଳକୁ ନିଜକୁ ସୁରକ୍ଷିତ ରଖିପାରିବେ ସେଇ ଉପରେ ଆମେ ତାଙ୍କୁ ଟ୍ରେନିଂ ଦେଇଥିଲୁ ଏବଂ ଭିଡ଼ିଓ ସବୁ ମଧ୍ୟ ତାଙ୍କୁ ଦେଖାଇଥିଲୁ। ଚତୁର୍ଭୁଜ ଅଗ୍ରିଆ, ମୋର ଘର ହେଲା ମାଞ୍ଝର, ଗୋଲାମୁଣ୍ଡା ଥାନା, କଳାହାଣ୍ଡି ଜିଲ୍ଲାର ଚାଷୀ ଜଣେ। ହେଲେ ଆମର ଅଭିଯୋଗ, ଯେତି ଚାଷୀ ଅଛୁ ଆମର ଅଭିଯୋଗ ଆପାତି ହେଲା, କେଉଁ ଗୋଟେ ଆମର ଜିପି ପାଇଁ ଦରକାର। ସେ 5-7 ଜିପିରେ ଚାର୍ଜ ଦେଇକରି ଆମେ ଅନ୍ତସନ୍ତରେ ଚାଷୀ ମରୁଛୁ। VAW ଦରକାର, ଗାଁ ସାଥୀ ଦରକାର। ମାଞ୍ଝେ ଆଜ୍ଞା, ଆମକୁ ବହୁତ ଚାଷୀ ମାନଙ୍କୁ ବହୁତ ଅସୁବିଧା ହେଉଛି ଯେ ଆମର ମାଞ୍ଝେର ଜିପି ଲାଗି ଯେନ୍ VAW ମାନେ 3-4 ପଞ୍ଚାୟତ ଅଛନ୍, ତ ଆମର ମାଞ୍ଝେରେ ଚାଷୀ ଭାଇମାନେ କୌଣସି ଲୋକ ସୁବିଧା ପାଇପାରୁନି। ତ ସେଥିର୍ଲାଗି ଆମର ଅନୁରୋଧ କରୁଛୁ ପ୍ରଶାସନ ମନକେ ଯେ ଆମକେ ତାମାନେ ଏଓ ଗୋଟେ ସ୍ଥାୟୀ ହିସାବରେ ପଞ୍ଚାୟତରେ ମାଞ୍ଝେର ଜିପିରେ ଦରକାର। ଯଦି ହେଲେ ଆମର ଚାଷୀ ଭାଇମାନେ କି ଉପକୃତ।